ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଅନୁଚିନ୍ତା ବା ସାଧୁବାଣୀ। ଗୀତାର ଶେଷ ଶ୍ଲୋକ ଗାଧେଇ ସାରି 21 ଥର ଜପ କରନ୍ତୁ। ତାପରେ ଘରୁ ବାହାରି କାମକୁ ଯାଆନ୍ତୁ। ନ ହେଉଥିବା କାମ ମଧ୍ୟ ହୋଇଯିବ। ସ୍ୱାମୀ ସ୍ତ୍ରୀ ଏକତ୍ର ଭୋଜନ କରିବା ସମୟରେ ସ୍ୱାମୀର ବାମ ପଟରେ ସ୍ତ୍ରୀ ବସିକି ଭୋଜନ କରିବା ଉଚିତ ଏବଂ ଶୟନ କଲା ବେଳେ ମଧ୍ୟ ସ୍ୱାମୀର ବାମ ପଟରେ ସ୍ତ୍ରୀ ଶୋଇବା ଉଚିତ। ଏହା କଲେ ସ୍ୱାମୀର ଆୟୁଷ୍ୟ ବୃଦ୍ଧି ହୋଇଥାଏ। ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ବାଇଗଣ ଖାଆନ୍ତୁ ନାହିଁ। ପୁଅର ଦେହ ଖରାପ ହୋଇଥାଏ। ଏହି 3 ଦିନରେ ଏହି ତିନୋଟି ଜିନିଷ ନ ଖାଇଲେ ସନ୍ତାନମାନଙ୍କର ଆୟୁଷ୍ୟ ବୃଦ୍ଧି ହୋଇଥାଏ। ଖାଇବା ପାଇଁ ପକେଇଥିବା ଆସନଟିକୁ ଗୋଡ଼ରେ ଟାଣନ୍ତୁ ନାହିଁ ଏବଂ ପୂଜା କରିସାରି ପୂଜା ଆସନଟିକୁ କେବେ ବି ଆପଣ ଝାଡ଼ନ୍ତୁ ନାହିଁ। ଏହା କଲେ ସମ୍ପୂର୍ଣ୍ଣ ଆପଣ ପୂଜା କରିଥିବା ପୁଣ୍ୟତିକ ସବୁ ଝାଡ଼ି ହୋଇଯାଇଥାଏ। ତେଣୁକରି କେବେ ବି ଆପଣ ଆସନ ଝାଡ଼ନ୍ତୁ ନାହିଁ ଏବଂ ଛିଡ଼ା ଆସନରେ ମଧ୍ୟ ବସନ୍ତୁ ନାହିଁ। ଏହା କଲେ ପରିବାରର ମଙ୍ଗଳ ହେବ। ଆଜ୍ଞା, ଏଇ କଥାଟି ମନେ ରଖିଥିବେ। ମାଟିରେ ତିଆରି ହୋଇଥିବା ପାରା, ଶୁଆ, କୋଇଲି ମୂର୍ତ୍ତି ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟିରେ ତିଆରି ହୋଇଥିବା ମାଠିଆରେ ପାଣି ରଖି ତାକୁ ପିଇଲେ, ଉତ୍ତର ପୂର୍ବ କୋଣରେ ରଖି ପିଇଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ ମା ମାନେ, ମନେ ରଖନ୍ତୁ, ଗର୍ଭବତୀ ସ୍ତ୍ରୀ ଯଦି ପ୍ରତ୍ୟେକ ଦିନ ଗୋଟିଏ ପଳାଶ ପତ୍ର କଞ୍ଚା ଗାଈ କ୍ଷୀରରେ ବାଟି ପ୍ରତ୍ୟେକ ଦିନ ପିଇଲେ ପିଲା ଗୋରା ଏବଂ ଶକ୍ତିଶାଳୀ ହୋଇଥାଏ। ଭିତରେ ପିନ୍ଧିଥିବା ଗଞ୍ଜି କିମ୍ବା ଆପଣ ୟୁଜ୍ କରୁଥିବା ଗାମୁଛା ଯଦି କେବେ ଚିରିଯାଏ, କେବେ ବି ସିଲେଇ କରନ୍ତୁ ନାହିଁ। ସିଲେଇ କଲେ ଦାରିଦ୍ରତା ବୃଦ୍ଧି ପାଇଥାଏ, ଧନୀ ହେବେ ନାହିଁ କେବେ ବି। ମନେ ରଖିଥିବେ ଆଜ୍ଞା, ନାରୀକୁ ଯିଏ ଯେତିକି ସମ୍ମାନ କରେ, ତା କୁଳବଂଶ ସେତିକି ଉଜ୍ଜଳ ହୋଇଥାଏ। ନାରୀକୁ ଯିଏ ଅସମ୍ମାନ କରେ, ତା ବଂଶ ସେତେ ଶୀଘ୍ର ନଷ୍ଟ ହୋଇଯାଇଥାଏ। ମନେ ରଖିଥିବେ ଆଜ୍ଞା, ଏକ ଚତୁର୍ଦ୍ଦଶୀ ଦିନ ସୋରିଷ ତେଲ କିମ୍ବା ଘିଅରେ କଜଳ ପ୍ରସ୍ତୁତ କରି ସେଇ କଳାକୁ ଯଦି ଆଖିରେ ପିନ୍ଧନ୍ତି, ସମସ୍ତେ ବଶ ହୋଇଯାଆନ୍ତି ଏବଂ ସେହି ଲୋକ ଜୀବନରେ କେବେ ବି ଅଶୁଭ ଦୃଷ୍ଟିର ସାମ୍ନାରେ ପଡ଼େ ନାହିଁ।